ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ହେଉଛି ଏସ୍ଆଇଆର୍ ବିଷୟରେ। ନୂଆ ଏସ୍ଆଇଆର୍ ରିପୋର୍ଟ ଆସିଗଲା ଆଉ ଏଥର ହଜାର ହଜାର ଲୋକଙ୍କ ନାଁ ବାଦ ପଡ଼ିଥିବା ଚର୍ଚ୍ଚା। କଥା ଆସୁଛି, 19 ଲକ୍ଷ ଲୋକ ବାଦ ପଡ଼ିଛନ୍ତି, କିନ୍ତୁ ସେହି ସମୟରେ ବହୁତ ନୂଆ ନାଁ ମଧ୍ୟ ଲିଷ୍ଟରେ ଆଡ଼୍ ହୋଇଛି। ଆପଣଙ୍କ ନାଁ ଅଛି କି ନାହିଁ ଜାଣିଛନ୍ତି? ଏ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ମୁଁ ଆପଣଙ୍କୁ କହିବି କେତେ ଲୋକ ବାଦ ପଡ଼ିଛନ୍ତି, କାହିଁକି ବାଦ ପଡ଼ିଛନ୍ତି। ତ ଭିଡ଼ିଓଟି ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଦିଅନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ନୂଆ ଏସ୍ଆଇଆର୍ ରିପୋର୍ଟ ପ୍ରକାଶ ପାଇବା ପରେ ସବୁଠୁ ହଲଚଲ ଆରମ୍ଭ ହୋଇଯାଇଛି, କାରଣ ଏଥର ଲିଷ୍ଟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। କିଛି ଲୋକ ଖୁସି, କାରଣ ସେମାନଙ୍କ ନାଁ ଆସିଯାଇଛି, କିନ୍ତୁ ଆଉ କିଛି ଲୋକ ଚିନ୍ତାରେ, କାରଣ ସେମାନଙ୍କ ନାଁ ଲିଷ୍ଟରୁ ଗାୟବ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଶେଷରେ ଏତେ ଲୋକଙ୍କ ନାଁ ବାଦ କାହିଁକି ପଡ଼ିଲା? ମିଳୁଥିବା ସୂଚନା ଅନୁଯାୟୀ, ଯେଉଁମାନଙ୍କ ଡକୁମେଣ୍ଟେସନରେ ପ୍ରୋବ୍ଲେମ୍ ଥିଲା, ଯେପରିକି ଆଧାର ମିସମ୍ୟାଚ୍, ସ୍ପେଲିଂ ମିସମ୍ୟାଚ୍, ଇନକମ୍ପ୍ଲିଟ୍ ଭେରିଫିକେସନ୍ କିମ୍ବା ରଙ୍ଗ ଇନଫର୍ମେସନ୍, ସେମାନଙ୍କ ନାଁ ଲିଷ୍ଟରୁ ରିମୁଭ୍ କରାଯାଇଥିବା କୁହାଯାଉଛି। ଆଉ ଯେଉଁମାନେ ଲଙ୍ଗ୍ ଟାଇମ୍ ଧରି ୱେଟ୍ କରୁଥିଲେ, ଭେରିଫିକେସନ୍ କମ୍ପ୍ଲିଟ୍ ହେବା ପରେ ସେମାନଙ୍କ ନାଁ ମଧ୍ୟ ଏଥର ଆଡ଼୍ ହୋଇଛି। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏହି ରିପୋର୍ଟକୁ ନେଇ ବହୁତ ଡିସ୍କସନ୍ ଚାଲିଛି। କେହି କହୁଛନ୍ତି ହଜାର ହଜାର ନାଁ ବାଦ ପଡ଼ିଛି, ତାହେଲେ କେହି କହୁଛନ୍ତି ନୂଆ ଏଲିଜିବଲ୍ ଲିଷ୍ଟ ମଧ୍ୟ ରିଲିଜ୍ ହେଇଛି। କିନ୍ତୁ ଧ୍ୟାନ ରଖନ୍ତୁ, ଅଫିସିଆଲ କନଫର୍ମେସନ୍ ଆସିବା ପର୍ଯ୍ୟନ୍ତ କୌଣସି ଫେକ୍ ନ୍ୟୁଜ୍କୁ ବିଲିଭ୍ କରନ୍ତୁ ନାହିଁ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣ ଏପର୍ଯ୍ୟନ୍ତ ନିଜର ଷ୍ଟାଟସ୍ ଚେକ୍ କରିନାହାନ୍ତି, ତାହେଲେ ତୁରନ୍ତ ଚେକ୍ କରନ୍ତୁ, କାରଣ ଛୋଟ ଛୋଟ ମିଷ୍ଟେକ୍ ପାଇଁ ମଧ୍ୟ ନାଁ ବାଦ ପଡ଼ିପାରେ। ମୁଁ ଆଜିର ଏଇ ଭିଡ଼ିଓରେ ଆପଣଙ୍କୁ କହିବି ନା ନିଜର ନାଁ ଅଛି କି ନାହିଁ, କେମିତି ଚେକ୍ କରିବେ, ଡିଟେଲ୍ସ କହିବି। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲକୁ। ଆଉ ଯଦି ଆପଣଙ୍କ ନାଁ ନାହିଁ, ଟେନସନ୍ ନିଅନ୍ତୁ ନାହିଁ। କରେକ୍ସନ୍ କିମ୍ବା ଅପଡ଼େଟ୍ର ସୁଯୋଗ ଆସିପାରେ, ଆସିବ ମଧ୍ୟ। ତେଣୁ ଅଫିସିଆଲ ଡକୁମେଣ୍ଟ ଉପରେ ଭରସା କରନ୍ତୁ। ଆଉ ବନ୍ଧୁମାନେ, ଆପଣଙ୍କ ନାଁ ଲିଷ୍ଟରେ ଆସିଛି କି ନାହିଁ, ମୁଁ ଆପଣଙ୍କୁ ଜଣେଇବି କେମିତି ଚେକ୍ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ୟୁଜଫୁଲ୍ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା କେମିତି ଆପଣଙ୍କ ନାଁ ଅଛି କି ନାହିଁ ଲିଷ୍ଟରେ। ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଭିଡ଼ିଓ ମାଧ୍ୟମରେ, ଆପଣ ଆରାମସେ ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଓପନ୍ କରିବାର ଅଛି Google chrome browser. Google chrome browser open କଲା ପରେ ଆପଣ ସେଠି ସର୍ଚ୍ଚ ଲେଖିବେ ଇସିଆଇ। ଇସିଆଇର ଫୁଲ୍ ଫର୍ମ ହେଉଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ। ତ ଲେଖିକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ପେଜ୍ଟି ଓପନ୍ ହେଇଗଲା ପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି ଏସ୍ଆଇଆର୍ 2026। ତାପରେ ତା ସାଇଟ୍ ଅଛି, ଡାଉନଲୋଡ଼ ଅପସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ପେଜ୍ଟି ଓପନ୍ ହେବ। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଷ୍ଟେଟ୍ ସିଲେକ୍ଟ କରିବାର ଅଛି। ଆପଣ ଯେଉଁ ଷ୍ଟେଟ୍ର ହେଇଥିବେ, ଓଡ଼ିଶା ସିଲେକ୍ଟ କରିବେ ଷ୍ଟେଟ୍ ଜାଗାରେ। ତାପରେ ଆପଣଙ୍କୁ ଇୟର୍ ଅଫ୍ ରିଭିଜନ୍ 2026 ରଖିବେ। Roll type SIR draft roll 2026 ଦେବେ। ତାପରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ଆସେମ୍ବଲି ସିଲେକ୍ଟ କରିବେ। ଆସେମ୍ବଲି ସିଲେକ୍ଟ କଲା ପରେ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କୁ କେଉଁ ଲାଙ୍ଗୁଏଜ୍? ଓଡ଼ିଆ ସିଲେକ୍ଟ କରିବେ। ତାପରେ ତଳେ ଗୋଟେ ଅପସନ୍ ଥିବ ସିଲେକ୍ଟ ଅଲ୍। ସିଲେକ୍ଟ ଅଲ୍ରେ party name and party number wise ସବୁ ଅଛି। ଆପଣଙ୍କ ଗାଁ ନାଁ, ଏଇଟା ମୌଜା ୱାଇଜ୍ ଅଛି। ଆପଣ ଯେଉଁ ମୌଜାରେ ହେଇଥିବେ, ଯେଉଁ ଏରିଆରେ ହେଇଥିବେ, ସେଇଟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ଡିଟେଲ୍ସଟା ଶୋ କରିବ। ତାକୁ ସିଲେକ୍ଟ କରିକି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣଙ୍କ ଡାଉନଲୋଡ଼୍ରେ ସେଇଟା ଡାଉନଲୋଡ଼୍ ହେଇକି ରହିବ। ତାପରେ ଆପଣଙ୍କୁ ସେ ପେଜ୍ଟି ଓପନ୍ କରିକି ଦେଖିବେ, ଆପଣଙ୍କର ନାଁ ସେ ଲିଷ୍ଟରେ ଅଛି କି ନାହିଁ। ଗୋଟା ଗୋଟା ଚେକ୍ କଲେ ଆପଣ ଜାଣିପାରିବେ ଆପଣଙ୍କ ଲିଷ୍ଟରେ ନାଁ ଅଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଲିଷ୍ଟରେ ନାଁ ନାହିଁ, ଆପଣ ଅପେକ୍ଷା କରିବେ ନେକ୍ସଟ ନେକ୍ସଟ ଚେକଅପ୍ ପାଇଁ। ତ ସେତେବେଳେ ଆପଣଙ୍କ ନାଁଟା ଆସିଯିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।